କରୋନା ଦିନକୁ ଦିନ ରାଜ୍ୟରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ତାର କାୟା ବିସ୍ତାର କରିବାରେ ଲାଗିଛି ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ନୂଆ ଗାଇଡ୍ଲାଇନ୍ ଲାଗୁ କରିଛନ୍ତି ଯାହାକି ଆଜିଠାରୁ କଡ଼ାକଡ଼ି ଭାବରେ ପାଳନ କରାଯିବ ତେବେ ରାଜ୍ୟର ସବୁ ସହରାଞ୍ଚଳରେ ଆଜିଠାରୁ ରାତି ନଅଟାରୁ ସକାଳ ପାଞ୍ଚଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ କେଉଁଠି ଯେପରି ଗହଳି ନ ହେବ ସେଥିପ୍ରତି ସ୍ୱତନ୍ତ୍ର ନଜର ରଖାଯିବ ତେବେ ଏହି ନାଇଟ୍ କର୍ଫ୍ୟୁ ସମୟରେ ଅତି ଆବଶ୍ୟକ ସାମଗ୍ରୀ ମିଳିବ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି କରୋନା କଟକଣା ଲାଗୁ ଓ କାର୍ଯ୍ୟାନୁଷ୍ଠାନ ପାଇଁ ପନ୍ଦର ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବା ସହ ମୋବାଇଲ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ ବିଶେଷକରି ଛକ ବଜାର ଅଞ୍ଚଳରେ ଗହଳି ଉପରେ ନଜର ରଖାଯିବ ବୋଲି ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି ଏତଦ୍ ବ୍ୟତୀତ ବିବାହ ଉତ୍ସବରେ ମାତ୍ର ଶହେ ଜଣଙ୍କୁ ଅନୁମତି ମିଳିଥିବା ବେଳେ ଅନ୍ତୋଷ୍ଟି କାର୍ଯ୍ୟରେ ସର୍ବାଧିକ ପଚାଶ ଲୋକଙ୍କୁ ଅନୁମତି ଦିଆଯାଇଛି ସେହିପରି ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି